ଆଜିର କାହାଣୀ। ଗୋଟେ ଜଙ୍ଗଲରେ ଗୋଟେ ରାଜା ଥିଲା ଏବଂ ମୂଷାଟିଏ ଥିଲା। ଜଙ୍ଗଲ ରାଜା ଶୋଇଥିଲେ। ସେହି ସମୟରେ ମୂଷାଟି ସେଇ ରାସ୍ତା ଦେଇ ଯିବା ସମୟରେ ଦେଖିଲା ରାଜାଙ୍କ ପାଖରେ କିଛି ଫଳ ପଡ଼ିଅଛି। ସେ ଭାବିଲା ସେ ଫଳ ଗୁଡ଼ାକ ଖାଇଗଲା। ଖାଇସାରିଲା ପରେ ତାକୁ ପେଟ ପଡ଼ିଲା ଯେମିତି ସେ ଫଳ ଖାଇ ପୁଣି ତା ଜାଗାକୁ ଫେରିଗଲା। ତା ପରଦିନ ପୁଣି ସେ ଜାଗାକୁ ଆସିଲା। ସେଠାରେ ପୁଣି ସେଇ ଫଳ ଗୁଡ଼ାକ ଖାଇବାରେ ଲାଗିଲା। ଏମିତି କେତେ ଦିନ ଗଲା। ଦିନକର ଘଟଣା, ମହାରାଜ ଶୋଇଛନ୍ତି, ପୁଣି ଥରେ ଆସି ଖାଇସାରି ସେ ରାଜାଙ୍କ ଉପରେ ନାଚିବାର ଭାରି ମଜା ଆସିଗଲା। ଭାରି ମଜା ଲାଗୁଛି ରେ। ମଜା ଲାଗୁଛି। ତୁ ଛୋଟିଆ ଜୀବଟି ହେଇ ମୋ ଉପରେ ଡେଇଁବାରେ ଲାଗିଲୁ। ତୋର ଏତେ ସାହସ ପୁଣି ମହାରାଜଙ୍କ ଉପରେ। ମହାରାଜ ମତେ ଛାଡ଼ିଦିଅ ମହାରାଜ, ମୁଁ ଆଉ ଭୁଲ କରିବିନି, ମତେ କ୍ଷମା କରିଦିଅ। ଆଜି ନୁହେଁ ତ କାଲି ମୁଁ ତୁମର କୌଣସି ଉପକାରରେ ଆସିବି ମହାରାଜ। ଯା, ତୋତେ ଛାଡ଼ି ଦଉଛି ଆଜି, ହେଲା? ଆଉ ଏମିତି କେବେ କିଛି କରିବୁ। ଦିନକର ଘଟଣା। ଶିକାରୀଟିଏ ଜଙ୍ଗଲରେ ଫାଶ ବସାଇଥିଲା। ସେଇ ଫାଶରେ ମହାରାଜ ସିଂହ ପଡ଼ିଗଲେ। ସେ ଚିତ୍କାର କରିବାକୁ ଲାଗିଲେ, ବଞ୍ଚାଅ ବଞ୍ଚାଅ ବଞ୍ଚାଅ। କେହି ହେଲେ ବି ଜଣେ ତାଙ୍କୁ ବଞ୍ଚାଇବାକୁ ନଥିଲେ। ବଞ୍ଚାଅ ବଞ୍ଚାଅ ବଞ୍ଚାଅ, କିଏ କେଉଁଠି ଅଛ? ମୋତେ ବଞ୍ଚାଅ ବଞ୍ଚାଅ, ଫାଶରେ ମୁଁ ପଡ଼ିଯାଇଛି, ବଞ୍ଚାଅ ବଞ୍ଚାଅ। ମହାରାଜ ମୁଁ ବଞ୍ଚେଇଦେବି ଆପଣଙ୍କୁ, ବଞ୍ଚେଇଦେବି। ମୁଁ ଚାଲ ସବୁ କାଟିଦେବି, ଆପଣ ବଞ୍ଚିଯିବେ। ବାଃ ରେ ବାଃ, ତୁ ବହୁତ ଛୋଟ ଜୀବଟା ହିଁ ମୋତେ ସାହାଯ୍ୟ କରିପାରିଲୁ। ବାସ୍, ବହୁତ ବଢ଼ିଆ ଲାଗିଲା। ଏବେ ଆମେ